ହେ ମୋର ପ୍ରିୟ ବନ୍ଧୁଗଣ, ନମସ୍କାର। ଆଜିର ଏ ଶୁଭ ଅବସରରେ ଓଡ଼ିଶାବାସୀଙ୍କ ପାଇଁ ଶ୍ରୀମଦ୍ ଭଗବଦ ଗୀତା ସଂସ୍କୃତରେ ଅନୁବାଦକୁ ଓଡ଼ିଆ ଭାଷାରେ ଉପସ୍ଥାପନା କରିବା ମୋ ପାଇଁ ମହତ୍ତ୍ୱପୂର୍ଣ୍ଣ ଓ ଗୌରବପୂର୍ଣ୍ଣ ରହିବ। ଶ୍ରୀମଦ୍ ଭଗବଦ ଗୀତା ସମ୍ପୂର୍ଣ୍ଣ ଭଗବାନଙ୍କ ବାଣୀ। ଏହା ଶ୍ରୀକୃଷ୍ଣ ଓ ଅର୍ଜୁନ ମଧ୍ୟରେ ହୋଇଥିବା ଦୈବିକ ସମ୍ବାଦ। ଏହି ସମ୍ବାଦ ଆଜିଠାରୁ 5000 ବର୍ଷ ପୂର୍ବେ କୁରୁକ୍ଷେତ୍ର ନାମକ ସ୍ଥାନରେ ହୋଇଥିଲା। ଭଗବଦ ଗୀତାରେ ମନୁଷ୍ୟର ସବୁ ପ୍ରଶ୍ନର ଉତ୍ତର ଏହି ଗୀତାରୁ ହିଁ ମିଳିଥାଏ, ଯାହାକି ମୁଁ କିଏ, ଭଗବାନ କିଏ, ଆମକୁ କଷ୍ଟ କ'ଣ ପାଇଁ ହୁଏ। ଆସନ୍ତୁ ଜାଣିବା ଭଗବଦ ଗୀତା କେଉଁଠାରୁ ଉତ୍ପତ୍ତି ହୋଇଛି। 5000 ବର୍ଷ ପୂର୍ବେ ବିଚିତ୍ର ବୀର୍ଯ୍ୟ ନାମକ ଏକ ମହାନ ରାଜାର ମୃତ୍ୟୁ ହେଲା, କାରଣ ତାର ବଡ଼ ପୁତ୍ର ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିବାରୁ ରାଜ୍ୟର ଭାର ସମ୍ଭାଳିବାରେ ଅସମର୍ଥ ଥିଲେ। ସେଥିପାଇଁ କନିଷ୍ଠ ଭାଇ ପାଣ୍ଡୁ ରାଜ୍ୟର ଭାର ସମ୍ଭାଳିଥିଲେ। ପାଣ୍ଡୁର ମୃତ୍ୟୁ ପରେ ତାହାର 5 ପୁତ୍ର, ଯାହାକୁ ପାଣ୍ଡୁ ବା ପାଣ୍ଡବ ନାମରେ ବିଖ୍ୟାତ ଥିଲେ, ସେମାନେ ନିୟମାନୁସାରେ ରାଜ୍ୟର ଉତ୍ତରାଧିକାରୀ ହେଲେ। କିନ୍ତୁ ପାଣ୍ଡୁମାନେ ବାଳକ ଥିବାରୁ ଧୃତରାଷ୍ଟ୍ର ରାଜ୍ୟର ଦାୟିତ୍ୱ ବହନ କଲେ। ଧୃତରାଷ୍ଟ୍ରଙ୍କ 100 ପୁତ୍ର ଥିଲେ, ଯାହାକି କୌରବ ନାମରେ ନାମିତ ଥିଲେ। ଯେତେବେଳେ ପାଣ୍ଡବମାନେ ରାଜ୍ୟର ଭାର ବହନ କରିବାକୁ ସମର୍ଥ ହେଲେ ବା ଯୁବକ ହେଲେ, ସେମାନେ ନିଜର ସମ୍ପୂର୍ଣ୍ଣ ରାଜ୍ୟ ନେବାକୁ ଚାହୁଁନଥିଲେ। ଏହି ରାଜ୍ୟକୁ ନିଜର ଧୃତରାଷ୍ଟ୍ର ପୁତ୍ରମାନଙ୍କ ସହିତ ବାଣ୍ଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଧୃତରାଷ୍ଟ୍ରର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ସମ୍ପୂର୍ଣ୍ଣ ରାଜ୍ୟକୁ ଅଧାଅଧି କରିବାକୁ ଚାହୁଁନଥିଲା। ସେ ପୁରା ରାଜ୍ୟକୁ ନେବାକୁ ବା ନିଜ ଅଧୀନକୁ ନେବାକୁ ପ୍ରୟାସ କରିଥିଲା। ତାପରେ ପାଣ୍ଡବ ବା 5 ପୁତ୍ରକୁ ମାରିବାକୁ ଚେଷ୍ଟା ମଧ୍ୟ କରିଥିଲା, କିନ୍ତୁ ସେଠାରେ ସେ ଅସଫଳ ହେଲା। ତାପରେ ଦୁର୍ଯ୍ୟୋଧନ ନିୟମ ଉଲ୍ଲଂଘନ କରି ରାଜ୍ୟକୁ ନିଜ ଅଧୀନରେ ଆଣିଲା ଏବଂ ପାଣ୍ଡବକୁ ରାଜ୍ୟରୁ ନିଷ୍କାସିତ କରିଦେଲା। ଶେଷରେ ପାଣ୍ଡବମାନେ 5ଟି ଗ୍ରାମ ମାଗିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଏହା ମଧ୍ୟ ମନା କରିଦେଇଥିଲା। ଏଠାରେ ଶ୍ରୀକୃଷ୍ଣ ଏହି ରାଜ୍ୟ ବିବାଦକୁ ନେଇ ଶାନ୍ତିପୂର୍ଣ୍ଣ ଓ ଅହିଂସା ମାର୍ଗରେ ପଥ ପ୍ରଦର୍ଶକ ହୋଇଥିଲେ। ପରନ୍ତୁ ଦୁର୍ଯ୍ୟୋଧନ ଏହାକୁ ଅସ୍ୱୀକାର କରି ଯୁଦ୍ଧର ଘୋଷଣା କଲେ। ଏହାପରେ ମହାଭାରତର ମହାଯୁଦ୍ଧ ଆରମ୍ଭ ହେଲା। ଶ୍ରୀକୃଷ୍ଣ ପାଣ୍ଡବ ପକ୍ଷରେ ରହି ଅର୍ଜୁନର ସାରଥୀ ହୋଇଥିଲେ। ଯୁଦ୍ଧସ୍ଥଳରେ ଅର୍ଜୁନ ଏକ ଦୁବିଧାରେ ପଡ଼ିଗଲେ, ଯାହାକି ସେ ନିଜର ଅଧିକାର ପୂର୍ଣ୍ଣ କରିବ ନା ନିଜର ପ୍ରିୟ ଆତ୍ମୀୟ ସ୍ୱଜନଙ୍କୁ ମାରିବ। ଶ୍ରୀକୃଷ୍ଣ ଅର୍ଜୁନର ପଥ ପ୍ରଦର୍ଶକ ହୋଇ ଅର୍ଜୁନର ବିଷାଦଗ୍ରସ୍ତକୁ ମୁକ୍ତ କରି ସାରା ସଂସାର ପାଇଁ ଯାହା ବାଣୀ ଶୁଣାଇଲେ, ତାହା ଶ୍ରୀମଦ୍ ଭଗବଦ ଗୀତାର ଉତ୍ପତ୍ତି ହୋଇଥିଲା। ତାହା ହେଲା ଶ୍ରୀମଦ୍ ଭଗବଦ ଗୀତା। ଆସନ୍ତୁ ଆରମ୍ଭ କରିବା ଅର୍ଜୁନ ବିଷାଦ ଯୋଗ, ଅଥ ପ୍ରଥମାଧ୍ୟାୟ।